ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ପରମ୍ପରାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଘରୁ ଦାରିଦ୍ରତା ଦୂର କରିବାର କିଛି ଉପାୟ। ଆସନ୍ତୁ ଶୁଣିବା। ଶୁଖିଲା ଫୁଲକୁ ଘରେ ରଖନ୍ତୁ ନାହିଁ। ଗହମରେ 11ଟି ତୁଳସୀ ପତ୍ର ପକାଇକି ପେଶିଲେ ଶୁଭ ହୋଇଥାଏ। ସବୁ ଗୁରୁବାରରେ ତୁଳସୀ ଗଛ ମୂଳରେ କ୍ଷୀର ଚଢ଼େଇବା କଥା। ତାୱାରେ ରୁଟି ସେକିବା ପୂର୍ବରୁ ତାୱାରେ ଟିକିଏ କ୍ଷୀର ଛିଟିକା ମାରିଲେ ବହୁତ ଶୁଭ ହୋଇଥାଏ। ପ୍ରଥମ ରୁଟିଟି ଗୋମାତାଙ୍କ ପାଇଁ ବାହାର କରିଦିଅନ୍ତୁ। ଘରର ତିନିଟି କବାଟ ଗୋଟେ ରେଖାରେ ରଖନ୍ତୁ ନାହିଁ। ଘରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇକି ଜାଳିଲେ ଶୁଭ ହୋଇଥାଏ। ଘରେ ସପ୍ତାହରେ ଥରେ ଗୁଗୁଳ ଧୂଆଁ କରିବା ବହୁତ ଶୁଭ ହୋଇଥାଏ। ଘରେ ଭଙ୍ଗା ରୁଜା, ଚିରା ଫଟା ଆଦି ଜିନିଷ କିଛି ରଖନ୍ତୁ ନାହିଁ। ଦକ୍ଷିଣ ପୂର୍ବ ଦିଗ କୋଣରେ ସବୁଜ ଗଛରେ ଭରପୁର ହୋଇଥିବା ଚିତ୍ରଟିଏ ଲଗାନ୍ତୁ। ଘରେ କିମ୍ବା ବାଥରୁମ୍ରେ ନଳରୁ ସବୁବେଳେ ପାଣି ଟପ ଟପ ପଡ଼ୁଥିବା ନଳ ରଖନ୍ତୁ ନାହିଁ। ଘରେ ଗୋଲାକାର ସୀମାର ଫର୍ଣ୍ଣିଚର ରଖିବା ଶୁଭ ହୋଇଥାଏ। ଘରେ ତୁଳସୀ ପୂଜା ଗଛ ପୂର୍ବ ଦିଗରେ ନିଜ ଗ୍ୟାଲେରୀରେ ରଖନ୍ତୁ କିମ୍ବା ପୂଜା ସ୍ଥାନ ପାଖାପାଖି ରଖନ୍ତୁ। ବାସ୍ତୁ ଅନୁସାରେ ପୂର୍ବ କିମ୍ବା ଉତ୍ତର ଦିଗରେ ଘରର ଜଳ ନିଷ୍କାସନ ଆର୍ଥିକ ଦୃଷ୍ଟି ଉପରେ ଶୁଭ ମନାଯାଏ। ସେଥିପାଇଁ ଘର କଲା ସମୟରେ ଏହି କଥାକୁ ଧ୍ୟାନ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରେ ଓ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।